तो सबुठ प्रथम आपको निजर गूगल मोबाइल ब्राउजर ओपन करेंगे। गूगल ब्राउजर से ओ ट्रिपल एसी सर्च करदे, ठीक अच्छे। ओ ट्रिपल एसी सर्च करदे आपको जो आस ट्रिपल एसी डॉट जीओ वी डॉट इन रहा तरह ऑफिशियल वेबसाइट से आपको जवाक पड़ो। तापूर्व आपको फोटो सिग्नेचर यू 50 KB कम कंप्लीट करके उठेवाक पड़ो, ना आप कौटी भी स्कैन करके आनी पारती, ना व्हाट्सअप क्या सेंड करदे पीछे कहते सेंड करदे कंप्रेस हो, ना बहुत सारा कंप्लेक्स वेबसाइट अच्छे तरह लिंक मैं डिस्क्रिप्शन में देदेवी से जाकि आपने फोटो सिग्नेचर यू कंप्रेसन करदे, ठीक अच्छे। तापर साइट ओपन होगापर देखो आपको अप्लाई ऑनलाइन ऑप्शन मिलो, लॉगिन ऑप्शन मिलो। जो मैंने पूर्व ओ ट्रिपल एसी कौन भी पोस्ट पकईच तुम पाखे ओ ट्रिपल एसी आई डी थी, आई डी मैंने जो मोबाइल नंबर आपड़ करेंगे से ही मोबाइल नंबर मागे, आउ पासवर्ड जब मन नथिबो ओटीपी थ्रू भी कर पारिबो, ठीक अच्छे। तो फास्ट मुझे रजिस्ट्रेशन जो मैंने नुआ यूजर तक कहीदेवे टी आम जो री रजिस्ट्रेशन प्रोसेस से स्टार्ट करदे, ठीक अच्छे। तो ये अप्लाई ऑनलाइन गला देखो ये जो फास्ट उपर होता होमर आर आई ए आर आई ओमिन आई सी डी एस तरह कंपाइनटा तले जो अच्छे से फार्मासीस्ट मानी मल्टीफेस हेल्थ वर्कर, ठीक अच्छे। ये देखो दुटा आउ यूजर आउ रजिस्टर्ड यूजर, रजिस्टर्ड यूजर जो मैंने ऑलरेडी रजिस्ट्रेशन करते पूर्व ट्रिपल एसी कौन सी पोस्ट पकई। न्यू यूजर आम जा न्यू यूजर गले आपको कौन लगे देखो कहीदे मोबाइल नंबर आउ ईमेल आई डी फास्ट जेटा दुटा आपर एक्टिव थी आउ दुटा को ओटीपी आसे जाए आप वेरीफाई करके आगे जापर, ठीक अच्छे। यहाँ गलापर आप देखते सब जगह एमती ठीक ठीक है ऑप्शन आसो पूरा तौक जी पूरा तौक गला प्रोसीड टू रजिस्ट्रेशन ऑप्शन अच्छे जोटी से मारे, ठीक अच्छे। प्रोसीड टू रजिस्ट्रेशन मारे इंपोर्टेंट प्लीज रीड एटा जो पढ़ाक देखिए रंग इनफर्मेशन कले हम तक पढ़े न पढ़ले ना ओके लगेदे कि साइट देख बहुत स्लो होट कैब्रे पक चांसेस बहुत कम रही है किंतु आप ऑनलाइन जो निजे मोबाइल चाहिए पकई पारे बहुत इजी रही है। तो ठीक अच्छे फास्ट देखो आपको रजिस्ट्रेशन करने ईमेल आई डी मागे जो आपर ईमेल आई डी थी ईमेल आई डी देते नेक्स्ट आपर सेम ईमेल आई डी कनफर्म करेंगे जो ईमेल आई डी आपठ देते से ईमेल आई डी बर्तमान आउ थे एंटर करेंगे, ठीक अच्छे। एट द रेट जीमेल डॉट कॉम जहाँ भी आपको मोबाइल नंबर सेमती देते आउ कनफर्म कलापर तक जो कैप्चा कोड ये आपर आई कोडा को बक्स पकेबा प्रोसीड मारदे प्रोसीड मारापर आपको दुटा ओटीपी जीव गोटे मेल ओटीपी गोटे मोबाइल ओटीपी दुटा जाक ओटीपी आपको दरकार गोटे ओटीपी आप कम हेबन, ठीक अच्छे। तापर नेक्स्ट प्रोसेस मुझे कहना कौन करापर नेक्स्ट जो स्टार्ट हे आमर जो मैंने अलरेडी रजिस्ट्रेशन कर सारी री रजिस्ट्रेशन से स्टार्ट हे तो मुझे आपको नहीं जाऊँगी से आपको कौन करा पड़ो लॉगिन करेंगे जो मैंने रजिस्ट्रेशन करेंगे से मोबाइल ओटीपी मेल ओटीपी दे सारापर जो स्टार्ट हे सही स्टार्ट हे तो दुटा जाक कंबाइन आप देखिपर, ठीक अच्छे। चलो देखा लॉगिन रे आपन को देखो मोबाइल नंबर रे आपन लॉगिन कर पारे कि ईमेल आईडी लॉगिन कर पारे जदि आपन को पासवर्ड मने नहीं ताने लॉगिन विथ ओटीपी रे देखिबे कर पारे, ठीक अच्छे। लॉगिन विथ ओटीपी रे क्लिक करेंगे मोबाइल नंबर देबे मोबाइल नंबर देला परे आपन को ठीक अच्छे आगे प्रथम मोबाइल नंबर आपको देवाक पड़ो मोबाइल नंबर देलापर लॉगिन यूजिंग ओटीपी सर्च करेंगे आउ ओटीपी जीव से लॉगिन कर पारे मुझे लॉगिन करके आपको देखा तो लॉगिन मारे जितेबाद आपको पासवर्ड जब मन थी पासवर्ड देखिए मारे ना ओटीपी रे करेंगे, ठीक अच्छे। और पासवर्ड जो मैंने नुआ रजिस्ट्रेशन कर पासवर्ड क्रिएट कर जोटा से भाया पासवर्ड दबो जमी गोटे कैपिटल लेटर किसी स्मॉल लेटर थी आउ तहत नंबर थी किसी स्पेशल कैरेक्टर जमी एट द रेट हज स्टार ये सब थी। लॉगिन कलापर जो मैंने ओल्ड यूजर तर पूर्व जो गुड़ा अप्लाई करते हैं से देखेदेव आउ जो मैंने न्यू यूजर से तो स्कोटू स्टार्ट हो आपको सही नहीं जाऊँगी ऊपर देखो ये गोटे तीर अच्छे लेफ्ट साइड से टच कराया पड़ो से टच कलापर आपर प्रोफाइल मेन्यू देखा जो आपको एप्लिकेशन मेन्यू में सिलेक्ट कराया पड़ो आउ री रजिस्ट्रेशन फॉर न्यू पोस्ट क्लिक कराया पड़ो, ठीक अच्छे। तापर आप एमती किसी मेनु आसो जो री रजिस्ट्रेशन फॉर्म देखाई जदि ये ठीक करेंगे तेल आप किसी चेंज कराया चाहते आप मोबाइल नंबर ईमेल आई डी चेंज कराया चाहते तेल ये ठीक लगे जदि किसी भी चेंज करने चाहूना डायरेक्ट प्रोसीडर पलैबे। तापर आपण सामने एमती किसी मेनू पड़ो जोटा आप नुआ यूजर मैंने रजिस्ट्रेशन कलापर आपर ईमेल आउ मोबाइल ओटीपी पर ये मेनु आसो, ठीक अच्छे। यहाँ आपर फिलअप हो कि पूरा फिलअप कराया पड़ो जहाँ जहाँ अच्छे मुझे देखिए कौन कौन फिलअप कराया पड़ो आपसार फिलअप करदे, ठीक अच्छे। फास्ट कौ पोस्ट आप्लाय करने चाहते, ठीक अच्छे। सपोज जड़े कंबाइंड रिक्वयरमेंट एक्जाम फर डिस्ट्रिक्ट फार्मास्टिक मल्टीपर्पज यहाँ गोटे पोस्ट अच्छे आउ गोटे अच्छे पोस्ट ऑफ रिक्वायरमेंट फॉर डिस्ट्रिक्ट कैडेट पोस्ट फॉर आर आई एर आई आम यहाँ पकेबा से फार्मासीस्ट मैंने पकेबे, ठीक अच्छे। आमर यार सिलेक्ट कले
ତାପରେ ଆପଣଙ୍କୁ ପଚରା ହେଇଛି କି ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ରେ ସିଲେକ୍ଟ ହେଇଛନ୍ତି କି, ଯଦି ୟେସ୍ କରିଥିବେ ୟେସ୍ ଲଗେଇବେ, ପ୍ରାୟତଃ କେହି ବି କରିନଥିବେ ତ ନୋ ଲଗେଇଦେବେ, ଠିକ୍ ଅଛି। ତାପରେ ନେକ୍ସଟ ଆପଣଙ୍କୁ ସ୍ପିକ୍ ଓଡ଼ିଆ, ରିଡ୍ ଓଡ଼ିଆ, ରାଇଟ୍ ଓଡ଼ିଆରେ ଠିକ୍ ଲଗେଇବାକୁ ପଡ଼ିବ। ତାପରେ ୟୋର୍ ଓଡ଼ିଆ ଲାଙ୍ଗୁଏଜ୍ ପାସିଂ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କ ଭିତରୁ ପାସ୍ ମେଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ ଏକ୍ଜାମ୍ ୱିଥ୍ ଓଡ଼ିଆ ଆଜ୍ ଦ ମିଡ଼ିୟମ୍ ସିଲେକ୍ଟ କରିଦେବେ, ଠିକ୍ ଅଛି। ତାପରେ ଆପଣଙ୍କୁ ଏଇ ବକ୍ସରେ ସିଲେକ୍ଟ କରିବାକୁ ପଡ଼ିବ କେଉଁ ପୋଷ୍ଟଟାକୁ ଆପଣ ପ୍ରାୟୋରିଟି ଫାଷ୍ଟ ପ୍ରାୟୋରିଟି ଦେବେ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ତାହେଲେ ଆପଣ କ'ଣ କରିପାରିବେ, ସବୁ ଫାଷ୍ଟରେ RIଟାକୁ ରଖିପାରିବେ, ଠିକ୍ ଅଛି। ଯଦି ଜଣକୁ ସ୍ପେସିଆଲି ଥିବ ତା'ର ଇଣ୍ଟରେଷ୍ଟ ଆମର ICDSର, ତ ସେ ICDS ସିଲେକ୍ଟ କରିପାରିବ। ଯେହେତୁ କ'ଣ କରିବାକୁ ପଡ଼ିବ, ଗୋଟେ ଗୋଟେକୁ ସାଇଜ୍ କରିକି ରଖିବାକୁ ପଡ଼ିବ, ଯେମିତିକି ସବୁଯାକ ପୋଷ୍ଟ ଆସିଗଲା ଆମର RI, ARI, ଆସିଷ୍ଟାଣ୍ଟ ଷ୍ଟାଫ୍ ସିଲେକ୍ସନ୍ ଆଉ ସୁପରଭାଇଜର ଆମର ପୋଷ୍ଟ ଆସିଗଲା, ତ ମୁଁ ଫାଷ୍ଟ RIକି ରଖିଲି। ତାପରେ ମୋର ଜଣେ ଯଦି ଗ୍ରାଜୁଏସନ୍ ଯିଏ କରିଛି ତ ତାକୁ କହିବ ଫିମେଲ୍ କ୍ୟାଣ୍ଡିଡେଟ୍ ସୁପରଭାଇଜର ରଖିବ, କେମିତି ରଖିବ ଦେଖନ୍ତୁ, କହିଦେଉଛି ଏଇଟା ଆମର RI ହେଇଗଲା। ତାପରେ ସୁପରଭାଇଜର ପୋଷ୍ଟ ପାଇଁ ଯିବା, ସୁପରଭାଇଜରକୁ ସିଲେକ୍ଟ କରିବେ ଆଉ 1-2 ଉପରକୁ କରିଦେବେ। ଦେଖନ୍ତୁ ଏବେ ସୁପରଭାଇଜର ପୋଷ୍ଟ କେଉଁଠି ରହିଲା, 2 ଉପରକୁ ପଳେଇଲା, ଆଉ ଗୋଟେ କରିଦେଲେ ସେଇଟା ପୁରା ଉପରକୁ ମାନେ ସେକେଣ୍ଡ ପୋଜିସନକୁ ପଳେଇବ, ଠିକ୍ ଅଛି। ପୁଣି ସେମିତି କରିବେ ଆଉ ଗୋଟେ ଉପରକୁ କରିଦେଲେ, ଏଇ ଯେଉଁ ତୀର 2 ରହିଛି ଉପରକୁ କରିବା ପାଇଁ ତଳକୁ କରିବା ପାଇଁ, ଠିକ୍ ଅଛି। ଏବେ ଦେଖନ୍ତୁ ମୋର ସିରିଏଲ୍ କେମିତି ଗଲା, ଫାଷ୍ଟ RI, ତାପରେ ସୁପରଭାଇଜର, ତାପରେ ଅମିନ୍ ମୁଁ ପକାଇବାକୁ ଚାହୁଁଛି ଯଦି, କିମ୍ବା ତାହେଲେ ମୁଁ ଧର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଥାର୍ଡ଼ ଅପ୍ସନ୍ରେ ରଖିବାକୁ ଚାହୁଁଛି, ତାହେଲେ ମୁଁ ଥାର୍ଡ଼ଟାକୁ ସିଲେକ୍ଟ କଲି, ତାକୁ 1 ଉପରକୁ ନେବାକୁ ପଡ଼ିବ ମୋତେ, 2 ଉପରକୁ ନେବାକୁ ପଡ଼ିବ, ତ ମୁଁ ଉପର ତୀରଟାର 1-2 ଟଚ୍ କରିଦେବି, ଠିକ୍ ଅଛି। କମ୍ପ୍ୟୁଟର ଏଇଟା ସବୁଯାକ ସୋ କରିବ, କିନ୍ତୁ ଆମର ମୋବାଇଲରେ ସୋ କରିବନି, ଆପଣଙ୍କୁ ଏମିତି ଦେଖି ଦେଖି ଲିଷ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଦେଖ ଏବେ ମୋର ବାଗେଇଗଲା, ଯେମିତି ମୁଁ ରଖିବା କଥା ସେମିତି ରହିଗଲା, ଠିକ୍ ଅଛି। ତାପରେ ଆପଣଙ୍କର ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣଙ୍କୁ ନିଜର ମେଲ୍ ଫିମେଲ୍ ଯାହା ବି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ଏଇଟା ସମସ୍ତଙ୍କ ପାଇଁ ନୂଆ ରେଜିଷ୍ଟ୍ରେସନ ପାଇଁକି ବି କହିଦେଉଛି। ଆପଣଙ୍କର ତ ଫିଲ୍ଅପ୍ ହେଇକି ଆସିଥିବ, ଯେଉଁମାନେ ଅଲରେଡ଼ି ରେଜିଷ୍ଟର୍ଡ଼ ୟୁଜର୍ରେ ଯେଉଁମାନେ ନୂଆ, ତାଙ୍କୁ ଏଗୁଡ଼ା ସବୁ ସିଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଆମର ଆସୁଛି କାରଣ ଆମେ ଅଲରେଡ଼ି ପକାଇଛୁ। ତାପରେ କାଷ୍ଟ ନିଜର ସିଲେକ୍ଟ କରିବ, SC/BC ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସ୍, ତା ସହିତ ଅନ୍ରିଜର୍ଭ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଅଛି। ସେଥିପାଇଁ ମୁଁ କହୁଛି ପ୍ରଥମେ ଦେଖିଦେବ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ପୋଷ୍ଟ ପାଇଁ କେଉଁ କାଟେଗୋରୀରେ ଅଛି, ସେଇଟା ମୁଁ ଅଲରେଡ଼ି ଭିଡ଼ିଓ କରିଦେଇଛି, ସେ ଭିଡ଼ିଓଟା ଦେଖିଦେବ, ତା'ର ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ସେଇ ଅନୁସାରେ ଯେମିତିକି ଆମର ବାଲେଶ୍ୱରରେ RI ପୋଷ୍ଟ ପାଇଁ SC କୋଟାରେ ଗୋଟେ ବି ପୋଷ୍ଟ ନାହିଁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ତ ଆପଣ କ'ଣ କରିବେ, ସେଠି ଅନ୍ରିଜର୍ଭ ପକାଇଦେବେ, 16 ପୋଷ୍ଟ ଅଛି। ନେକ୍ସଟ ଆପଣଙ୍କର ସବ୍ କ୍ୟାଟେଗୋରି ଆପଣ ଚାହିଁଲେ ଲେଖିବେ, ନହେଲେ ଛାଡ଼ିବେ। ତାପରେ ଯେଉଁ କୋଟାରେ ଆପଣ ଯାଉଥିବେ, ସ୍ପୋର୍ଟମ୍ୟାନ୍ସ କିମ୍ବା ଏକ୍ସ ସର୍ଭିସମ୍ୟାନ୍, ହିୟରିଂ ମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ର ହିୟରିଂ ଇମ୍ପ୍ୟାଣ୍ଡ, ଅର୍ଥୋପେଡ଼ିକାଲ ଇମ୍ପ୍ୟାଣ୍ଡ, ଏସବୁ ସବୁ ଲେଖିବେ। ତାପରେ ଯାହାର ଥିବ ସିଲେକ୍ଟ କରିବେ, ନଥିଲେ ଛାଡ଼ିଦେବେ। ସିଲେକ୍ଟ ସୋସିଆଲ୍ ପ୍ରୋଭାଇଡ଼ ଏଇଠି ପ୍ରେଜେଣ୍ଟ ସର୍ଭିସିଂ ଅଙ୍ଗନବାଡ଼ି ୱାର୍କର, ଏଇଟା କେବଳ ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ ଠିକ୍ ଲଗେଇବେ, ଯେଉଁମାନେ ପ୍ରଥମ ଏବେ କରୁଥିବେ ୱାର୍କର ହିସାବରେ କାମ, ଠିକ୍ ଅଛି। ସେମାନେ ଯଦି ସୁପରଭାଇଜର ପାଇଁ ପକାଇବା ଚାହୁଁଛନ୍ତି ଏଇଠି ଠିକ୍ ଲଗେଇବେ ଫାର୍ଷ୍ଟଟା। ସେକେଣ୍ଡ, ଆଇ ହାଭ୍ ଆକ୍ଚୁଆଲି ୱାର୍କ ଏକ୍ସପିରିଏନ୍ସ ଇନ୍ ସେଟେଲମେଣ୍ଟ କନ୍ସଲଟେସନ୍, ଯାହାର ୱାର୍କ ଏକ୍ସପିରିଏନ୍ସ ଥିବ ସିଏ ସେଇଠି ଠିକ୍ ଲଗେଇବ। ଥାର୍ଡ଼ରେ, ମାଇ ଆପଏଣ୍ଟମେଣ୍ଟ ଏଜ୍ RI ARI ଅମିନ୍ ଇନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଜ୍ ବିନ୍ ଟର୍ମିନେଟେଡ଼୍ ବାଇ ଦ ଗଭର୍ଣ୍ଣମେଣ୍ଟ ଇନ୍ ରେଭେନ୍ୟୁ ଡାଇଜେଷ୍ଟମେଣ୍ଟ ଡିପାର୍ଟମେଣ୍ଟ ଭିଡ଼ିଓ, ଯେଉଁମାନଙ୍କର ଏମିତି 2016 ରିଜେକ୍ଟେଡ଼୍ ହେଇଥିଲା ସେମାନେ ଏଇଠି ଠିକ୍ କରିବେ, ତାଙ୍କୁ ଏକ୍ସଟ୍ରା ଗ୍ରେସ୍ ମାର୍କ ଅଛି। ତାପରେ ନିଜର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଆପଣଙ୍କର ଫିସ୍ ତ ସମସ୍ତଙ୍କ ପାଇଁ ନାହିଁ ଛାଡ଼। ତାପରେ ନିଜର ନାଁ, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ମିଡ଼ିଲ୍ ନେମ୍, ବାପାଙ୍କ ନାମ, ମାଆଙ୍କ ନାମ, ଏସବୁ କରା ପରେ ଆପଣଙ୍କୁ ମୋବାଇଲ୍ ନମ୍ବର, ଇମେଲ୍ ଆଇ ଡ଼ି ଆପଣଙ୍କର ଥିବ ଅଲରେଡ଼ି, ଯେଉଁମାନେ ନୂଆ ରେଜିଷ୍ଟ୍ରେଡ଼୍ ସେମାନଙ୍କର ବି ଥିବ, ଯେଉଁମାନେ ପୁରୁଣା ତାଙ୍କର ବି ଥିବ। ଏଣ୍ଡ ଲାଷ୍ଟରେ ଆପଣଙ୍କର ସିଗ୍ନେଚର ଏକ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଥିବେ କରିବେ, କ୍ଲିକ୍ ହେୟାର ଏଇଠି ଠିକ୍ କରିକି ଚେଞ୍ଜ କରିପାରିବେ, ନହେଲେ ଆପଣ ସେଇଟା ହିଁ ରଖିପାରିବେ। ଯେଉଁମାନେ ନୂଆ ତାଙ୍କୁ ତ ଏଇଠି ଅପଲୋଡ଼ କରିବାକୁ ପଡ଼ିବ ସିଗ୍ନେଚର ଆଉ ଥମ୍ ଇମ୍ପ୍ରେସନ୍। ନେକ୍ସଟ ଆପଣଙ୍କୁ ଆମର ଯେଉଁ କ୍ୟାପ୍ଚାଟା ଏଇଠି ଅଛି ସାଇଡ଼୍ରେ, ସେଇଟାକୁ ଆପଣଙ୍କୁ ଏଇଠି ଏଣ୍ଟର କରିବାକୁ ପଡ଼ିବ। କ୍ୟାପ୍ଚା ଏଣ୍ଟର କରିବେ, ଠିକ୍ ଲଗେଇବେ ଆଉ ତାପରେ ପ୍ରିଭ୍ୟୁ ମାରିବେ ରେଜିଷ୍ଟ୍ରେସନକୁ, ଠିକ୍ ଅଛି। ପ୍ରିଭ୍ୟୁ ରେଜିଷ୍ଟ୍ରେସନ ମାରିଲେ ଆପଣଙ୍କୁ ସିଲେକ୍ଟ ୟେସ୍ ନୋ ଓକେ ଲଗେଇବେ। ଦେଖନ୍ତୁ ଯେଉଁଠି ଛାଡ଼ିଥିଲି, ମୋର ଗୋଟେ ଜିନିଷ ଛାଡ଼ି ଦେଇଥିଲି, ସେଇ ଜିନିଷ ଜାଗାକୁ ପଳେଇଲା। ୟୁ ହାଭ୍ ବିନ୍ ରିବେଡ଼୍ ଫ୍ରମ୍ ଏପିରିଂ ଦ ରିକ୍ୱାରମେଣ୍ଟ ଏକ୍ଜାମିନେସନ୍ ଏନି ବୋର୍ଡ଼ରେ ଏକ୍ଜାମିନେସନ୍ରେ ମୁଁ ହେଇଛି କି ନାହିଁ ସେଇଟା ମାଗିଛି, ମୁଁ ହେଇନାହିଁ କୌଣସି ବୋର୍ଡ଼ରେ ଏପିୟର ହେଇନି, ତ ମୁଁ ନ ଲଗେଇଲି। ଯଦି ୟେସ୍ ତାହେଲେ ୟେସ୍ ଲଗେଇବେ, ଠିକ୍ ଅଛି। ତ ଆପଣ ଆଉ ୟୁ ଆର୍ ନଟ୍ ଇଲିଜିବୁଲ୍ ହେଇଯିବ ଯଦି ୟେସ୍ ଲଗେଇବେ, ସେଥିପାଇଁ ଆପଣଙ୍କୁ ନ ହିଁ ଲଗେଇବାକୁ ପଡ଼ିବ। ନ ଲଗେଇଲେ ଆପଣ ଯଦି ଆପଣ ଆଉ କେଉଁଠି ରିକ୍ୱାରମେଣ୍ଟରେ ପାଇଛନ୍ତି ପୋଷ୍ଟ ତାହେଲେ ଏଇଟା ପକାଇ ପାରିବେ ନାହିଁ। ତାପରେ ପୁଣି ଥରେ ମୁଁ ପ୍ରିଭ୍ୟୁ ମାରିଛି, ଇଣ୍ଟର ସବ୍ କ୍ୟାଟେଗୋରି ମୋତେ ମାଗିଲା, ତାହେଲେ ଯେଉଁଠି ଆପଣ ଛାଡ଼ିକି ଆସିଛନ୍ତି ସେଇ ଜାଗାକୁ ଆପଣଙ୍କୁ ନେଇଯିବ। ଓକେ ଲଗେଇଦେଲେ ମୋତେ ସେଇ ଜାଗାକୁ ନେଇଗଲା। ସବ୍ କ୍ୟାଟେଗୋରି ହେଲା ମୋର ଖଣ୍ଡାୟତ, ତ ମୁଁ ଖଣ୍ଡାୟତ ଲେଖିବି। ଆପଣଙ୍କର ଯେଉଁ ସବ୍ କ୍ୟାଟେଗୋରିରେ ଥିବେ ସେଇଟାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ, ଠିକ୍ ଅଛି। ଖଣ୍ଡାୟତ, ତାପରେ ପ୍ରିଭ୍ୟୁ ମାରିଲି, କ'ଣ ଆସିଲା, ଡୁ ୟୁ ୱାଣ୍ଟ ଟୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ, ଓକେ ଲଗେଇଦେବେ। ଓକେ ଲଗେଇଦେଲା ପରେ ଟିକେ ୱେଟ୍ କରିବେ, ସାଇଟ୍ ସ୍ଲୋ ହେଉଛି।
ଆପଣଙ୍କୁ ଡାଇରେକ୍ଟ ସବମିଟ୍ ମାରିବାକୁ ପଡ଼ିବ, ଠିକ୍ ଅଛି। ସବମିଟ୍ ମାରିଦେଲେ ଆପଣଙ୍କର ନେକ୍ସଟ ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହୋଇଯିବ। ଆପଣଙ୍କର ଗୋଟେ ଏମିତି PDF ଡାଉନଲୋଡ଼୍ ହୋଇଯିବ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ତ ଆପଣଙ୍କୁ ସେ PDFଟାକୁ ଦେଖିବାକୁ, ତାପରେ ନେକ୍ସଟ ଆପଣଙ୍କୁ ଗୋ ଟୁ ହୋମ୍ରେ ମାରିବାକୁ ପଡ଼ିବ। ଦେନ୍ ଆପଣଙ୍କ ସହିତ ଆପଣଙ୍କ ସ୍କ୍ରିନ୍ରେ ଏମିତି କିଛି ସ୍କ୍ରିନ୍ ଆସିବ, ଯେଉଁଠି ଗୋଟେ ଠିକ୍ ହୋଇଥିବ ଆଉ ବାକି ସବୁ ଛକି ଥିବ 9, ଠିକ୍ ଅଛି। ସବୁ ଜାଗାକୁ ଠିକ୍ କରିବାକୁ ପଡ଼ିବ। ଆପଣ କେମିତି କରିବେ ଦେଖନ୍ତୁ, ଫାର୍ଷ୍ଟ ଅଛି କ'ଣ, ସେକେଣ୍ଡ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା, ସେକେଣ୍ଡ ରହିଛି କ'ଣ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ଆମେ ଏଇଠି ସାଇଟ୍ରେ ଯେଉଁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଅଛି ଦେଖ, ସେଇଟାରେ କ୍ଲିକ୍ କରିଦେଲେ ରେଜିଷ୍ଟ୍ରେସନ୍କୁ ଆଉ ଥରେ ଦେଖିହେବ। ଯଦି କୌଣସି ଭୁଲ ଥାଏ ଏଇଟା ଲାଷ୍ଟ ଚାନ୍ସ ଆପଣଙ୍କୁ କରେକ୍ସନ୍ କରିବା ପାଇଁ। ତ ଏଇଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ମାରିବେ, ଆଉ ଆପଣଙ୍କୁ ଡୁ ୟୁ ୱାଣ୍ଟ ଟୁ ଡୁ ଦିସ୍ ଅପ୍ସନ୍ର ଓକେ ମାରିବେ, ତ ପ୍ରିଭ୍ୟୁ ଅପ୍ସନ୍ ଅନ୍ ହେବ, ଯେଉଁଠି ଆପଣ ଲାଷ୍ଟ ଟାଇମ୍ ଚେଞ୍ଜ କରିପାରିବେ। ତ ଏଇଭଳିଆ ଆସିଯିବ ପ୍ରିଭ୍ୟୁ ଅପ୍ସନ୍ କଲା ପରେ, ତାକୁ ଆପଣ ଚାହିଁଲେ ଏଡ଼ିଟ୍ କରିପାରିବେ, ଏଇଠି କନଫର୍ମ ନହେଲେ କନଫର୍ମ କରିଦେବେ। ମୋର କିଛି ଚେଞ୍ଜ କରିବାର ନାହିଁ ତ ମୁଁ କନଫର୍ମ କରିଦେଲି। ତା'ପରେ ଦେଖ ମୋର ସେକେଣ୍ଡ ପାର୍ଟଟା ବି ଠିକ୍ ହୋଇଗଲା। ସେମିତି ସବୁ ଜିନିଷ ଗୋଟେ ଗୋଟେ ମୋତେ କରିକି ଯିବାକୁ ପଡ଼ିବ, କେତେ ପର୍ଯ୍ୟନ୍ତ 9 ପର୍ଯ୍ୟନ୍ତ। ତା'ପରେ ଥାର୍ଡ଼ରେ କ'ଣ, ପ୍ରୋଭାଇଡ଼ ଡକୁମେଣ୍ଟକୁ ଯିମି। ମୋର ଥାର୍ଡ଼ରେ କ'ଣ ଅଛି, ଡକୁମେଣ୍ଟ ଡିଟେଲ୍ସର। ତ ପ୍ରୋଭାଇଡ଼ ଡକୁମେଣ୍ଟସ୍ର କ୍ଲିକ୍ କଲା ପରେ ଫାର୍ଷ୍ଟ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାଗିବ, ତାପରେ ଆଧାର କାର୍ଡ଼ ଇସ୍ୟୁ ଡେଟ୍, ଆଉ କେଉଁ ଅଥରିଟି ତରଫରୁ ଆପଣଙ୍କର ଆଧାର କାର୍ଡ଼ ହୋଇଥିଲା ସେଇଟା ଆସିବ, ଯେଉଁଟା ଆପଣ ମ୍ୟାନୁଆଲି ଏଣ୍ଟ୍ରି କରିପାରିବେ। ତାପରେ ଆପଣଙ୍କୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଦେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ନମ୍ବର ବଗେରା ଅପ୍ସନାଲ୍ ଅଛି, ତ ସେଇଟା ଆପଣ ଚାହିଁଲେ ଦେଇପାରିବେ, ଚାହିଁଲେ ତାକୁ ଓମିଟ୍ କରିପାରିବେ। ତାପରେ ଟେନ୍ଥ ସାର୍ଟିଫିକେଟ୍ରେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଯେଉଁଟା ଲେଖା ହୋଇଥିବ ସାର୍ଟିଫିକେଟ୍ ଉପରେ ଦେଖିବେ, ଉପରେ ରାଇଟ୍ ସାଇଡ଼୍ରେ ସିରିଏଲ୍ ନମ୍ବର ସେଇଟା ପକାଇବେ। ଡକୁମେଣ୍ଟ ଇସ୍ୟୁ ଡେଟ୍ ତଳେ ଲେଖା ହୋଇଥିବ ଲେଫ୍ଟ ସାଇଡ଼୍ରେ ସାର୍ଟିଫିକେଟ୍ର ତଳେ, ଆଉ କେଉଁ ବୋର୍ଡ଼ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, BSc ଓଡ଼ିଶା ଆମର ଥିଲା ଓଡ଼ିଆ ମିଡ଼ିୟମ୍, ଆମେ ସେଇଟା ହିଁ ଚୁଜ୍ କଲୁ, ଯାହାର CBSE ଥିବ CBSE ଚୁଜ୍ କରିବ CBSE। ତାପରେ ଏହା କଲା ପରେ ଆପଣଙ୍କୁ ସବମିଟ୍ ମାରିବାକୁ ପଡ଼ିବ, ଠିକ୍ ଅଛି। ସବମିଟ୍ ମାରିଲେ ଆପଣଙ୍କୁ ଏଡ୍ ସକ୍ସେସଫୁଲି ଲେଖା ଆସିବ, କନଫର୍ମର ଅପ୍ସନ୍ ଆସିବ, ଯେଉଁଠି ଆପଣଙ୍କୁ ଟିପିକି କନଫର୍ମ କରିବାକୁ ପଡ଼ିବ। ଏବେ ଆମର 3 ଠିକ୍ ହୋଇଗଲା। ସେମିତି ପୁଣି ନେକ୍ସଟ ଯିବା ରାଇଟ୍ ସାଇଡ଼୍ର, ଆଉ ଆପ୍ଲାଏ ନାଓର ଅପ୍ସନ୍ ମିଳିଲା। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ସରିଯାଇଛି, ସେଇଟାକୁ ଆଉ ମାରିବନି, ଆପ୍ଲାଏ ନାଓର ମାରିବ। ଆପ୍ଲାଏରେ ମାରିଲେ ଆପଣଙ୍କୁ ଏଭଳି ଅପ୍ସନ୍ ଆସିବ, ଯେଉଁଠି ରେଜିଷ୍ଟ୍ରେସନ୍ ନମ୍ବର ଏକା ଆପଣଙ୍କର ନାମ ଏକା ସବୁ ରେଜିଷ୍ଟ୍ରେସନ୍ରୁ ଫିଲ୍ ହୋଇଥିବ। ଆପଣଙ୍କୁ ପୁରା ତଳକୁ ପଳାଇବାକୁ ଅଛି, ଆଉ ତଳେ ଦେଖନ୍ତୁ ଯେଉଁଠି ଲେଖା ହେଇଛି ଭିଜିବୁଲ୍ ମାର୍କ ଆପଣଙ୍କର ବଡ଼ିର, ବ୍ଲାକ୍ ମୋଲ୍ ମୋର ଅଛି ସେଇଟା ଲେଖିଲେ ଆପଣ ବି ସେଇଟା, ଆପଣଙ୍କର ଯାହା ବି ଭିଜିବୁଲ୍ ମାର୍କ ଥିବ ସେମିତି ଲେଖିବେ, ଯେମିତି କାହା ହାତରେ ଚିହ୍ନ ଥିବ, ବାର୍ଥ ମାର୍କ ଥିବ, ଏସବୁ ଲେଖିବେ। ଇଜ୍ ଏନି ୟୋର୍ ଫ୍ୟାମିଲି ମେମ୍ବର୍ ଆର୍ ୱାର୍କିଂ, ଯାହାର କେହି ଫ୍ୟାମିଲି ମେମ୍ବର ଓ SSSରେ କାମ କରିଥିବେ ଏସ୍ ଲଗାଇବେ, ନହେଲେ ନ ଲଗାଇକି ସେଭ୍ ମାରିବେ। ସେଭ୍ ହେଲା ପରେ ସେଇଠି ଏଡ଼ିଟ୍ ଅପ୍ସନ୍ ଆସିବ, ଯଦି ଆଉ କିଛି ଚେଞ୍ଜ ହେବାର ଥିବ ଏଡ଼ିଟ୍ ଦେଖି ଦେଇକି ଏଡ଼ିଟ୍ କରିବେ, ନହେଲେ ନେକ୍ସଟ ପେଜ୍କୁ ପଳାଇବେ, ଠିକ୍ ଅଛି। ନେକ୍ସଟ ପେଜ୍କୁ ଗଲେ ଆପଣଙ୍କୁ ଆପଣଙ୍କର ଆଡ୍ରେସ୍ ଏକା ଫିଲ୍ ହୋଇକି ଆସିବ, ଯେଉଁମାନେ ଓଲ୍ଡ ୟୁଜର୍, ଯେଉଁମାନେ ନ୍ୟୁ ୟୁଜର୍ ସେମାନଙ୍କୁ ଏଇଠି ସବୁ ଏମିତି ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତି କେୟାର ଉପରେ ଆପଣଙ୍କର ବାପାଙ୍କ ନାଁ କିମ୍ବା ମାଆଙ୍କ ନାଁ, ତା'ପରେ ଭିଲେଜ୍, ପୋଷ୍ଟ ଅଫିସ୍, ସିମ୍ପଲ୍ ଜିନିଷ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ପିନ୍କୋଡ଼୍, ତହସିଲ, ଠିକ୍ ଅଛି। ଏହାସବୁ ଦେଲା ପରେ ଆପଣଙ୍କୁ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍କୁ ସେମ୍ରେ ଟିକ୍ ଲଗାଇଦେଲେ ଆପଣ ଦୁଇଟା ଯାକ ଫିଲ୍ଅପ୍ ହୋଇଯିବ, ଆଉ ତଳେ ଯିବେ ପୁଣି ଥରେ ସେଭ୍ ମାରିଦେବେ, ଆଉ ତାପରେ ପୁଣି ନେକ୍ସଟ ଲଗାଇଦେବେ। ତାପରେ ଆପଣଙ୍କୁ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମାଗିବ, ଯେଉଁଠି ଆପଣଙ୍କୁ ଆପଣଙ୍କର କେଉଁ ଫାର୍ଷ୍ଟ 10th ଷ୍ଟାର୍ଟ ହେବ, 10th, ତାପରେ ପ୍ଲସ୍ ଟୁ, ତାପରେ ଗ୍ରାଜୁଏସନ୍, ଏଇଭଳିଆ ସେରିଏଲ୍ ଯିବ ଗୋଟେ ଗୋଟେ କରିକି। ତ ଆପଣ ସପୋଜ୍ ମୋର ଦେଖନ୍ତୁ କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି, ତ ଫାର୍ଷ୍ଟ 10th ଏମିତି ଦେବେ, ଯେମିତିକି ମୋର 10th CHS ଆମର ବୋର୍ଡ଼ ଯେଉଁଟା HSC, ଆଉ କେବେ ପାସ୍ ଆଉଟ୍, କେଉଁ ସ୍କୁଲରୁ ପାସ୍ ଆଉଟ୍, କେଉଁ ବୋର୍ଡ଼ରୁ, ଏସବୁ ସିଲେକ୍ଟ କରିବାକୁ ପଡ଼ିବ। ଯେଉଁମାନେ ନୂଆ ଟାଇମ୍ କରୁଛନ୍ତି ଆଉ ଯେଉଁମାନେ ଅଲରେଡ଼ି କରିଥିବେ ସେମାନଙ୍କର ଅଲରେଡ଼ି ପଳାଇବ, ଟୋଟାଲ୍ ମାର୍କ କେତେ ରଖିଥିଲ, ଏଣ୍ଟର ଟୋଟାଲ୍ ମାର୍କ, ସିକ୍ୟୁର ମାର୍କ, ଏସବୁ ପକାଇଲା ବେଳେ ପରସେଣ୍ଟେଜ୍ ଆପେ ଆପେ ବାହାରିକି ପଳାଇ ଆସିବ। ତାପରେ ଆପଣଙ୍କୁ ଏଇଠି ଠିକ୍ ଲଗାଇଦେବେ ଇକ୍ୱିଭାଲେଣ୍ଟ ମାର୍କ, ସିକ୍ୟୁର ଟୋଟାଲ୍ ମାର୍କ ପରସେଣ୍ଟରେ, ଯେଉଁଠି ଆପଣଙ୍କୁ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ତାପରେ ପୁଣି ଆପଣଙ୍କୁ ସେଭ୍ ମାରିବାକୁ ପଡ଼ିବ। ତାପରେ ପୁଣି ଆପଣଙ୍କର ପ୍ଲସ୍ ଟୁ ଷ୍ଟାର୍ଟ ହେବ, ଯେଉଁଠି ପ୍ଲସ୍ ଟୁର CHSE ଆପଣଙ୍କର ଲଗାଇବେ କି ମୋ ପଇସା ଆକାଉଣ୍ଟକୁ ଛାଡ଼ିଛି। ତାପରେ ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁଥିରେ ବି ଆପଣ କରିଥିବେ ସେଇଟା ଲଗାଇବେ। ତାପରେ ସିଲେକ୍ଟ କ୍ୱାଲିଫିକେସନ୍ ଗଲା, ତାପରେ ସିଲେକ୍ଟ ଇୟର୍ ଅଫ୍ ପାସିଂ ଲଗାଇବେ। ଏମିତି ଆପଣଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ ସବୁ ଗୋଟେ ଗୋଟେ କରିକି ଆପଣଙ୍କୁ ନେକ୍ସଟ ନେକ୍ସଟ କରିକି ଭରିବାକୁ ପଡ଼ିବ, ଠିକ୍ ଅଛି।
क्वालिफिकेशन सरला पर आपको तले देखिए दिखाई थोड़ा गोटे आपर डू यू हैव कंप्यूटर स्किल से येस लगे ठीक अच्छे तापर आपको अपलोड डॉक्यूमेंट सेक्शन को जवाब पड़े जो आप केवल आपर फोटो अपलोड करेंगे आउ कौन डॉक्यूमेंट रो अपलोड लगे ना तापर आपको कौन कर नेक्स्ट स्टेप आपको सेल्फ डिक्लेरेशन मिले जो केवल ये गोटे ठिक लगेदे आउ सेव मारदे आपको फाइनाली अंडरटेकिंग रे क्लिक करेंगे एंड प्रिव्यूअर एप्लीकेशन फॉर्म मारदे आपंकर काम अधा सर प्रिव्यू पर सबमिट मारदे आउ सबमिट हो ठीक अच्छे डिटेल्स एमती पक बाकी जो कह रही प्रोब्लेम हो जगह से जगह मतलब कहूँ स्पेशली वीडियो बनदेव एक्चुअली साइट बहुत स्लो हो फिर भी मुझे